Thank you.
ସର୍ବକାଳୀନ ସଭା ତରଫରୁ ପ୍ରଶ୍ନ, ଜଣେ ବ୍ରାହ୍ମଣ ପିଲା ବାହା ହେଲା, ଜଣେ ବ୍ରାହ୍ମଣ ପିଲା ତା ସ୍ତ୍ରୀ କି ସେ ବାହା ହେଲା, ତା ଶ୍ୱଶୁର ଘର ତାକୁ ସାପ ମେଚେ ଯୌତୁକ ଦେଇଥିଲେ ବ୍ରାହ୍ମଣ ପିଲାକୁ। ପୁରାଣ କଥା ନୁହେଁ, ତେଣୁ ସେ ବ୍ରାହ୍ମଣ ପିଲା କିଏ ଏତିକି କୁହନ୍ତା ଗୋଟେ ବ୍ରାହ୍ମଣ ପିଲା। ଆଜ୍ଞା ଆଜ୍ଞା, ଅର୍ଜୁନ ଅର୍ଜୁନ ପାତାଳପୁରରେ ବିବାହ ହେଉଥିଲା ନାଗବାଡ଼ି, ତାଙ୍କୁ ମୁଁ ସିଧା କହିଲି ବ୍ରାହ୍ମଣ ପିଲା ବୋଲି। ଅର୍ଜୁନ କ୍ଷତ୍ରିୟ ପିଲା, ତମ ଜଜାତି ମଧ୍ୟ କ୍ଷତ୍ରିୟ ପିଲା, ନୃସର ଜାଗ ପୁଅ ନାଇଁ, ତେଣୁ ମୁଁ ସିଧା କହିଛି ବ୍ରାହ୍ମଣ ପିଲା। କଥାରେ ଅଛି କହିବି, ଖାଇବି ଖାଇବି ନ ଖାଇ ପାଇଲେ ଭଗତ ଗୁଣଙ୍କର, ନା ଖାଇବି ଖାଇବି ନ ଖାଇ ପାଇଲେ ଜଣେ ବ୍ରାହ୍ମଣ ପିଲା ବାହା ହେଲା, ତା ଶ୍ୱଶୁର ଘର ସେ ବ୍ରାହ୍ମଣ ପିଲାକୁ ସାପ ମିଶି ଯୌତୁକ ଦେଇଥିଲେ। ହଁ, ଆମେ ତ ଗାଡି ଘୋଡ଼ା କାର ଧରିକି ଆସିଲି ନା, କିନ୍ତୁ ସାପ କେବଳ ଆଣିଥିଲେ ଯୌତୁକ ରାମାୟଣ ଦେଖିବ, ରାବଣର ପୁଅ ଇନ୍ଦ୍ରଜିତ ଯୋଉ ନାଗ ଫାସ ପାଇଥିଲା କୋଉଠି ପାଇଥିଲା, ମନେ ରଖିବୁ ନା? ଆଉ ରାବଣର ପୁଅ ଏବେ ତ କ୍ଷତିର ତନ୍ତ୍ର ନୁହେଁ, ସାପ ସ୍ୱତନ୍ତ୍ର ପାଇଥିଲେ ତାକୁ ଦେଇଥିଲେ ସ୍ୱତନ୍ତ୍ର ତାର ଶତ୍ରୁ ହଁ, ଯେ ଏଇଟାକୁ ନେଇକି ତ ଦରକାର ମୋତେ କାମରେ ଆସିବ, ତାର ଗୋଟେ ସ୍ୱତନ୍ତ୍ର ପୁରାଣ ରହିଛି। ଯୋଗ ବୈଶିଷ୍ଟ ରାମାୟଣ ଦେଖିବ, ଯୋଗ ବୈଶିଷ୍ଟ ରାମାୟଣ ଆଗକୁ କହିବା ଉଭୟକୁ ବହୁତ ଆରେ ଟଙ୍କା ଦଶ ଟଙ୍କା, ମୁଁ ତ ପ୍ରଥମରୁ କାଲି ଯାଉ କି ମୋତେ ମାଗିଲେ ଯାଉ, ମୁଁ କହିଲି ମୋ ଦେବାଟା ମୋ ଜାତ କରେ ନାହିଁ। ଆଉ ଟିକେ ସମାଜ ଦେଖିବା, ଦାନ ଦେବାର ସମୟରେ ବାଇଧ୍ୟ ଦେବା